Hello guys, welcome to my mini vlog. ଆଜି ଆମ ଗାଁକୁ ମାଛ ବିକା ଆସିଥିଲା। ତାଠୁ ଆମେ ଲାଙ୍ଗୁଡ଼ ମଣି ପାଣିଆଖିଆ ରଖି ତାକୁ କାଟିବାକୁ ବସି ପଡ଼ିଥିଲି, କାରଣ ଆମ ଘରକୁ ମାଛ ଆସିଲେ ମୁଁ ହିଁ ଆମ ଘରେ ମାଛ କାଟେ। ମାଛକୁ କଟାକଟି କରି, ଲୁଣ ହଳଦୀ ଗୁଡ଼େଇ ରେଡ଼ି କରିଦେଇଥିଲି ଭାଜିବା ପାଇଁ। ଆଜି ଆମେ ବନେଇବା ପାଣିଆଖିଆ ଝୋଳ ସୋରିଷ ବଟା ଦେଇକି। ମୁଁ ସେଥିପାଇଁ କରେଇକି ଗରମ କରି ତେଲ ପକାଇ ଦେଇଥିଲି କଡ଼େଇରେ। ତେଲଟାକୁ ଭଲସେ ତାତିବାକୁ ଦେବା, କାରଣ ତେଲଟା ଯଦି ଭଲସେ ତାତିବନି, ମାଛ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇଯିବ। ତେଲଟା ଭଲସେ ତାତିକି ଉପରକୁ ଧୂଆଁଟା ଉଠିଲେ ତାପରେ ଆମେ ମାଛ ପକାଇବା। ଦେନ୍ ମାଛକୁ ମୁଁ ପକାଇ ଦେଇକି ଭଲସେ ଭାଜିଦେଲି। ଲାଙ୍ଗୁଡ଼ ମୁଢ଼ିର ଖୋଳପାକୁ ସେଇ ଭାଜିଲା ଟାଇମ୍ରେ ହିଁ ଛଡ଼େଇ ଦେବେ, କାରଣ ସେଇଟା ଟିକେ ଭଲସେ ତେଲ ଖାଇବ ତା ଖୋଳପାଟା ଛାଡ଼ିଗଲେ। ମୁଁ ସେମିତି ପ୍ରୋସେସ୍ରେ ସବୁ ମାଛଟାକୁ ଭାଜିଦେଲି। ତାପରେ କରେଇ ସେଇ ତେଲରେ ଟିକେ ଚିନି ପକାଇ, ତାପରେ ଚିନିଟା ଉପରକୁ ଉଠିଲା ପରେ ତା ଦେହରେ ଟିକେ ଗୋଟା ମସଲା ପକାଇ, ପିଆଜ ପକାଇକି ଭାଜିଦେଲି। ପିଆଜଟି ଭଲସେ ଭାଜି ଆସିଲା ପରେ, ଯେମିତିକି ବ୍ରାଉନ୍ କଲର୍ ହେଲା ପରେ, ତା ଦେହରେ ଟମାଟୋ ପକାଇକି ଭାଜିବା ତାକୁ ଭଲସେ। ତାପରେ ଅଦା ରସୁଣ ପେଷ୍ଟ, ତା ଦେହରେ ମୁଁ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଟିକେ ରାଗ ଭଲସେ ହେବ ବୋଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଯାହା ବି ମସଲା, ଚିକେନ୍ ମସଲା, ମିଟ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ଭଲସେ କଷିବା। ମସଲାକୁ ଯେତେ ଭଲସେ କଷିବେ, ତା ଟେଷ୍ଟଟା ସେତେ ଭଲସେ ଆସିବ। ମସଲା କଷା ହେଇସାରିଲା ପରେ ଆଳୁକୁ ସିଝେଇକି ରଖିଥିଲୁ, ଆଳୁକୁ ପକାଇକି ତାକୁ ଟିକେ କଷା କଷି କରିଥିଲୁ। ତାପରେ ପ୍ରଥମରୁ ବାଟିକି ରଖିଥିବା ସୋରିଷକୁ ଦେଇଦେଲି। ସୋରିଷ ବଟାକୁ ଦେଇକି ଟିକେ ପ୍ରଥମେ ଭଲସେ କଷିଦେବେ। ତାପରେ ପାଣି ଦେଇକି ତାକୁ ଭଲସେ ଫୁଟିବାକୁ ଛାଡ଼ିଦେବେ। ପାଣି ଟିକେ ଭଲସେ ଫୁଟି ଆସିଲା ପରେ ମାଛ ଗୁଡ଼ା ପକାଇକି ତାକୁ ବି ଟିକେ ଫୁଟିବାକୁ ଛାଡ଼ିଦେବେ। ଭଲସେ ଫୁଟି ଆସିଲା ପରେ ତାପରେ ଗରମ ମସଲା ପକାଇକି ଛାଡ଼ିଦେବେ। ଗରମ ମସଲା ପକାଇକି ଛାଡ଼ିଲା ପରେ ତ ରେଡ଼ି ହେଇଯିବ ଆମର ସୁଆଦିଆ ପାଣିଖିଆ ତରକାରୀ। ତାପରେ ଆମେ ବସି ପଡ଼ିଥିଲୁ ଖାଇବା ପାଇଁ।